ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ ଆଦର୍ଶ ମାୟାଙ୍କୁ କହୁଛନ୍ତି, "କଂଗ୍ରାଚୁଲେସନ୍ ମା, ତମେ ଜିତିଗଲ।" ଏମିତି କହିବା ପରେ ଆଦର୍ଶ ମମତାଙ୍କୁ କହୁଛନ୍ତି, "ଖୁଡ଼ି, ତମକୁ ମୋ ରାଣ। ତମେ ଯଦି ଆଗକୁ ପଲ୍ଲବୀଙ୍କ ସହିତ ମୋର ଦେଖା କରାଇବାକୁ ଚେଷ୍ଟା କର, ତାହେଲେ ତମେ ମୋ ମଲା ମୁହଁ ଦେଖିବ।" ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମମତା ଆଉ ମାୟା ପୂରାପୂରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ସେପଟେ ପଲ୍ଲବୀ ଯେତେବେଳେ ଆଦର୍ଶଙ୍କୁ ଝୁରି ଝୁରି କାନ୍ଦୁଥିବେ, ସେତେବେଳେ ମୁନମୁନ କହୁଛନ୍ତି, "ପଲ୍ଲବୀ, ତୁ ଜିଜୁଙ୍କୁ ଯଦି ଏତେ ଭଲ ପାଉଛୁ, ତାହେଲେ ତୁ ତାଙ୍କୁ ହାତଛଡ଼ା କାହିଁକି କରୁଛୁ? ତ୍ୟାଗୀ ପାଇଁ ଏ ଦୁନିଆରେ କିଛି ବି ମୂଲ୍ୟ ନଥାଏ।" ଆଉ ତାପରେ ପଲ୍ଲବୀ କହୁଛନ୍ତି, "ସଚ୍ଚା ଭଲ ପାଉଥିବା ଲୋକମାନଙ୍କ ଭାଗ୍ୟରେ କେବଳ ତ୍ୟାଗ ହିଁ ଥାଏ।" ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମୁନମୁନ କହୁଛନ୍ତି, "ପଲ୍ଲବୀ, ଏବେ ବି ଡେରି ହେଇଯାଇନି। ତୁ ଏବେ ଯାଇ ଜିଜୁଙ୍କୁ କହିଦେ, ତୁ ତାଙ୍କୁ ତୋ ଜୀବନ ଠାରୁ ଅଧିକା ଭଲ ପାଉଛୁ ଆଉ ତାଙ୍କ ବିନା ତୁ ବଞ୍ଚି ପାରିବୁନି।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପଲ୍ଲବୀ ଏବେ କ'ଣ ମୁନମୁନଙ୍କ କଥା ମାନି ଆଦର୍ଶଙ୍କ ପାଖକୁ ଫେରିଯିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।